জয় জগন্নাথ। দর্শক বন্ধু, আজির ওই ভিডিওটিরে জানিবা আমার যে କ୍ୟାଷ୍ଟ ସିଷ୍ଟମ ରହିଛି ସେଇ କ୍ୟାଷ୍ଟର ଫୁଲ ଫର୍ମ କ'ଣ ଆଉ ଏହାକୁ ଓଡ଼ିଆରେ କ'ଣ କୁହାଯାଏ। ତେବେ ଚାଲନ୍ତୁ ଦେଖି ନେବା ଆଜିର ପ୍ରଥମ ପ୍ରଶ୍ନ। ଏସ୍ସି ଏସ୍ସି କ୍ୟାଷ୍ଟର ଫୁଲ ଫର୍ମ କ'ଣ? ତେବେ ଫ୍ରେଣ୍ଡସ ଏହାର ଉତ୍ତର ହେଉଛି ସେଡ୍ୟୁଲ୍ଡ କ୍ୟାଷ୍ଟ। ତେବେ ଫ୍ରେଣ୍ଡସ ଏସ୍ସିର ଫୁଲ ଫର୍ମ ହେଲା ସେଡ୍ୟୁଲ୍ଡ କ୍ୟାଷ୍ଟ, ଯାହାକୁ କି ଓଡ଼ିଆରେ ଅନୁସୂଚିତ ଜାତି କହିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏସ୍ଟି ଏସ୍ଟି କ୍ୟାଷ୍ଟର ଫୁଲ ଫର୍ମ କ'ଣ? ତେବେ ଫ୍ରେଣ୍ଡସ ଏହାର ଉତ୍ତର ହେଉଛି ସେଡ୍ୟୁଲ୍ ଟ୍ରାଇବ୍। ସେଡ୍ୟୁଲ୍ ଟ୍ରାଇବ୍ ହେଉଛି ଯାହାକି ଏସ୍ଟିର ଫୁଲ୍ ଫର୍ମ, ଏହାକୁ ଓଡ଼ିଆରେ ଅନୁସୂଚିତ ଜନଜାତି କହିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓବିସି ଓବିସି କ୍ୟାଷ୍ଟର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ ଏହାର ଉତ୍ତର ହେଉଛି ଅଦର ବେକୱାର୍ଡ କ୍ଲାସ। ତେବେ ଓବିସିର ଫୁଲ୍ ଫର୍ମ ହେଲା ଅଦର ବେକୱାର୍ଡ କ୍ଲାସ, ଯାହାକୁ କି ଓଡ଼ିଆରେ ଅନ୍ୟ ପଛୁଆ ବର୍ଗ ବା ଅନ୍ୟ ପଛୁଆ ଶ୍ରେଣୀ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜିଇଏନ୍ ଜେନ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ ଏହାର ଉତ୍ତର ହେଉଛି ଜେନେରାଲ କ୍ୟାଷ୍ଟ, ଯାହାକୁ କି ଓଡ଼ିଆରେ ସାଧାରଣ ବର୍ଗ ବା ସାଧାରଣ ଜାତି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିସି ବିସିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ ଏହାର ଉତ୍ତର ହେଉଛି ଯାହାକି ବେକୱାର୍ଡ କ୍ଲାସ ବା ବେକୱାର୍ଡ କ୍ୟାଷ୍ଟ କହିବା, ଓଡ଼ିଆରେ ଏହାକୁ ପଛୁଆ ଶ୍ରେଣୀ ବା ପଛୁଆ ଜାତି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏସ୍ଇବିସି ଏସ୍ଇବିସିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ ଏହାର ଉତ୍ତର ହେଉଛି ସୋସିଆଲି ଆଣ୍ଡ ଏଜୁକେସନାଲି ବେକୱାର୍ଡ କ୍ଲାସେସ। ତେବେ ଏହାର ଓଡ଼ିଆ ଅର୍ଥ ହେଲା ସାମାଜିକ ଏବଂ ଅର୍ଥନୈତିକ ପଛୁଆ ଶ୍ରେଣୀ ଗୁଡ଼ିକ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଇଡବ୍ଲ୍ୟୁଏସ୍ ଇଡବ୍ଲ୍ୟୁଏସ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ ଇଡବ୍ଲ୍ୟୁଏସ୍ର ଫୁଲ୍ ଫର୍ମ ହେଉଛି ଇକୋନୋମିକାଲି ୱିକର୍ ସେକ୍ସନ, ଯାହାକୁ କି ଓଡ଼ିଆରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଇବିସି ଇବିସିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ ଏହାର ଉତ୍ତର ହେଉଛି ଇକୋନୋମିକାଲି ବେକୱାର୍ଡ କ୍ଲାସେସ, ଏହାକୁ ଓଡ଼ିଆରେ ଆର୍ଥିକ ଦୃଷ୍ଟିରୁ ପଛୁଆ ଶ୍ରେଣୀ ଗୁଡ଼ିକ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓସି ଓସିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ ଏହାର ଉତ୍ତର ହେଉଛି ଓପେନ୍ କ୍ୟାଟେଗୋରି, ଏହାକୁ ଓଡ଼ିଆରେ ଖୋଲା ବର୍ଗ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ୟୁଆର ୟୁଆରର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ ଏହାର ଉତ୍ତର ହେଉଛି ଅନରିଜର୍ଭଡ କ୍ୟାଟେଗୋରି, ଯାହାକୁ କି ଓଡ଼ିଆରେ ଅସଂରକ୍ଷିତ ବର୍ଗ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପିଡବ୍ଲୁଡି ପିଡବ୍ଲୁଡିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ ଏହାର ଉତ୍ତର ହେଉଛି ପର୍ସନ୍ସ ୱିଥ୍ ଡିସାବିଲିଟିଜ୍, ଏହାକୁ ଓଡ଼ିଆରେ ଭିନ୍ନକ୍ଷମ ବ୍ୟକ୍ତି ବା ଆମେ ବିକଳାଙ୍ଗ କହିଥାଉ। ତେବେ ଫ୍ରେଣ୍ଡସ ମୁଁ ଆଶା କରୁଛି ଆପଣମାନେ ଏହିସବୁ କ୍ୟାଷ୍ଟ ବିଷୟରେ ଜାଣିସାରିଲେ। ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।